ମୋ ପରିବାର ଭାଙ୍ଗି ଯାଇଛି। ଶଶୀ ପାତ୍ର ଯିଏକି ଗାଇବାର ପାତ୍ର ବୋଲି ଡାକୁଛନ୍ତି, ସେ ଡମ୍ବ ମାଇକିଆ ଯୋଗୁଁ ମୋର ପରିବାର ଭାଙ୍ଗିଲା। ସେ ମୋ ସ୍ତ୍ରୀ ସହିତ ଫୋନ୍ରେ କଥା ହେଇ ଏବେକୁ 5-6 ମାସ ହେଲା କଥାବାର୍ତ୍ତା ହେଇକି ମୁଁ ଜାଣିନଥିଲି ସେ ତା ସହିତ କଥା ହେଉଛି ବୋଲିକି। ତାପରେ ସେ ପ୍ରତିଦିନ ଫୋନ୍ କରିକି ମୋ ସ୍ତ୍ରୀ ସହିତ କଥା ହେବାର। ମୋ ସ୍ତ୍ରୀ ଏବେ ମୋ ପାଖରେ ନାହିଁ। ଏବେ ମୋ କଥା ମାନୁନି। ସେ ପାତ୍ର କଥା ମାନିକି ସେ ତା ସହିତ କଥା ହେଉଛି। ଏବେ ତାକୁ ମୁଁ ଏବେ ରଖିବି ନାହିଁ। ଏବେ ସେ ମୋ ଲାଇଫ୍ ଖରାପ କରିଛି, ମୋ ଫ୍ୟୁଚର୍ ପୁରା ଏବେ ଖରାପ କରିଦେଲା ପୁରା। ମୁଁ ଏବେ ଜିଇଁବାକୁ ବି ଇଚ୍ଛା ଲାଗୁନି। ଏବେ ହେଲେ ମୋ ସ୍ତ୍ରୀକୁ ମୁଁ ମାରିଦେବି, ତା ସହିତ ମୁଁ ବି ମରିଯିବି। ସେ ମୋର ପ୍ରାଣ ବଳ, ଏବେ ବି ତା ପ୍ରାଣ ବଳ ଚାହୁଁଛି, ହେଲେ ମୁଁ ସେ ତା ସହିତ କଥା ହେଉଛି ଆଗ। ଆଉ ସବୁର କାରଣ ତା ମାଆ ଯୋଗୁଁ ସେ ବିଗିଡ଼ିଲା। ଆଙ୍କେ କଥାବାର୍ତ୍ତା ବନ୍ଦ କଲେ ନାହିଁ କି ମୁଁ ନ ଜାଣିବା ପୂର୍ବରୁ ତାଙ୍କେ ବନ୍ଦ କଲେ ନାହିଁ। ଜାଣିଲା ପରେ ବି ଚାଲୁଛନ୍ତି, ଫୋନ୍ ଉପରେ ଫୋନ୍ କରୁଛନ୍ତି। ଏବେ